ହାଏ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ବା ପ୍ରେରଣା ସ୍କଲାରସିପ୍, ଯାହାକି OBC ପିଲାମାନଙ୍କ ପାଇଁ, OBC, SC, ST ଏବଂ ଜେନେରାଲ ପିଲାମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଶେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ୁଛି। ଏଠି ଆପଣ OBC ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର OBC ଭିୟୁ ଇଲିଜିବିଲିଟିକୁ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ ଆପଣଙ୍କ ଯଦି +2 କିମ୍ବା +3 ପଢ଼ୁଥାନ୍ତି ଏବଂ ଆପଣଙ୍କର ପରସେଣ୍ଟେଜ୍ ଏବଭ୍ 50% ଅଫ୍ ପ୍ରିଭିୟସ୍ ଏକ୍ଜାମ୍ରେ ରହୁଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ୱିଥ୍ ମୋବାଇଲ ନମ୍ବର ଲିଙ୍କ୍ ଆଣ୍ଡ ଇନକମ୍ ସାର୍ଟିଫିକେଟ୍ ଅଫ୍ ୟୋର୍ ପ୍ୟାରେଣ୍ଟ ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଅଫ୍ ୟୋର୍ ଆଣ୍ଡ କପି ଅଫ୍ ପାସ୍ବୁକ୍ ବ୍ୟାଙ୍କ ଅଫ୍ ଦି ଆପ୍ଲିକାଣ୍ଟ ଆଣ୍ଡ ପାସ୍ପୋର୍ଟ ସାଇଜ୍ ଫଟୋ ଅଫ୍ ଦି ଆପ୍ଲିକାଣ୍ଟ ସ୍ପେସିଆଲ କ୍ୟାଟେଗୋରୀ ଇଫ୍ ଯଦି ତୁମେ ହେଉଛ SC, ST, OBC ଏଥିପାଇଁ ତୁମର ସ୍ପେସିଆଲ କାଟେଗୋରୀ ହୋଇଥିଲେ ଯାହାକି SC, ST, OBC ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଅଫ୍ ଦି ଲାଷ୍ଟ ଏକ୍ଜାମିନେସନ୍ ପାସ୍, ଆପଣ ଯେଉଁ ଏକ୍ଜାମ୍ ପାସ୍ କରିଛନ୍ତି ତାହାର ସାର୍ଟିଫିକେଟ୍ ଅଫ୍ ମାର୍କ ଲିଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି କହି ରଖିବି ଯେ ଆଜି ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଶେଷ ତାରିଖ, ତେଣୁକରି ଡେରି ନକରି ଶୀଘ୍ର ଆବେଦନ କରନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯାହାକି SC, ST, OBC ଏବଂ ଜେନେରାଲ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଉଭୟ +2 ଏବଂ +3 ପିଲା ଆବେଦନ କରିପାରିବେ, ତେଣୁ ଡେରି ନକରି ଏବେ ହିଁ ଆବେଦନ କରନ୍ତୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଶେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଥ୍ୟାଙ୍କ ୟୁ।